ବହୁତ ମଣିଷମାନଙ୍କର ଯୁକ୍ତି ଆମେ ଅଜସ୍ର ପରିଶ୍ରମ କରୁଛୁ, ଆମର ଯୋଗ ଦରକାର ନାହିଁ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ପରିଶ୍ରମ କରୁଥିବା ବ୍ୟକ୍ତି କେବେ ମାଡ଼ି ମୁଦ୍ରା କରେ? ପରିଶ୍ରମ ଭିତରେ ଅଛି କେବେ ମଙ୍କି ମୁଦ୍ରା? ପରିଶ୍ରମ ଭିତରେ ଅଛି କେବେ ମୁଣ୍ଡ ଯୋଗ, ଆଖି ଯୋଗ, ନାକ ଯୋଗ କିମ୍ବା ଶିବହଂ ମନ୍ତ୍ର? ସିଏ ସବୁ ଆଜ୍ଞା ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯୋଗ ମାଧ୍ୟମରେ ନିଜର ଶକ୍ତି ଜାଗ୍ରତ ହେବା ସାଙ୍ଗେ ସାଙ୍ଗେ ଦେହକୁ ଆସୁଥିବା ରୋଗ ଦୂର ହୋଇଯାଏ। ସୁନ୍ଦର ଶରୀର ଆବଦ୍ଧ ଭିତରେ ଚର୍ମ ତଳକୁ କ'ଣ ଅଛି ଆମେ କେହି ଦେଖିପାରନ୍ତି ନାହିଁ। ତେଣୁ ସେ ମଧ୍ୟକୁ କେତେ ରୋଗ କ'ଣ ତା ଭିତରେ ଆସୁଛି ତାର ହିସାବ ନାହିଁ। ପ୍ରତ୍ୟେକ ମଣିଷ ଚିନ୍ତା କରିବା କଥା, ଯେତେ ଦିନ ବଞ୍ଚିଛି ସେତେ ଦିନ ମୁଁ ଟିକେ ସୁସ୍ଥ ସବଳ ହେଇ ରହେ। ତେଣୁ ସୁସ୍ଥ ସବଳ ରହିବା ପାଇଁ ଏକମାତ୍ର ଅଷ୍ଟାଙ୍ଗ ଯୋଗ ଦରକାର। ଆଜ୍ଞା, ଯେତେ ଯୁକ୍ତି କରନ୍ତୁ ନା କାହିଁକି, ଯୁକ୍ତିଟା ଯୁକ୍ତି ହେଇକି ରହେ କିନ୍ତୁ କାର୍ଯ୍ୟ କରେ ନାହିଁ। କାର୍ଯ୍ୟ ପାଇଁ ଏକମାତ୍ର ଆପଣଙ୍କର ଶରୀର ବା ପରିଶ୍ରମ ଦରକାର। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଟାଇମ ବାହାର କରୁ, ଯେଉଁ ଟାଇମ କି ତାର କର୍ମ ସମୟ ନୁହେଁ, ସେଟା ହେଉଛି ରାତି 4ଟା ଠାରୁ ଆରମ୍ଭ କରିବ। ଯୋଗ, ଧ୍ୟାନ, ଧାରଣା, ସମାଧି ସବୁ ଆଜ୍ଞା ଅଷ୍ଟାଙ୍ଗ ଯୋଗରେ ଅଛି। କରନ୍ତୁ ନା, ଦେଖିବେ। ପ୍ରତ୍ୟେକ ବ୍ୟକ୍ତି କହେ ମୁଁ କୌଣସି ରୋଗ ମୋ ଦେହରେ ନାହିଁ। ଏଗୁଡ଼ାକ ଆଜ୍ଞା ଭୁଲ। ଆଜିର ଦୁନିଆରେ ସବୁ ବିଷାକ୍ତ ମଣିଷ ଖାଉଛି, ସବୁ ସାର ଦିଆ ବିଷ ଦିଆ ଫସଲ, ଆଉ ବୈଜ୍ଞାନିକ ହିସାବରେ ହାଇବ୍ରିଡ ଜିନିଷ ଯେଉଁଟାକି ମଣିଷ ଦେହକୁ କ୍ଷତି କରୁଛି। ଆଉ ପ୍ରତ୍ୟେକ ସମୟରେ ମଣିଷ ଆଜି କିଛି ଭାବି ନଚିନ୍ତି ଖାଇବାରେ ବ୍ୟସ୍ତ। ତେଣୁ ପ୍ରତ୍ୟେକ ମଣିଷ ଯଦି ମଙ୍କି ମୁଦ୍ରାଟା ରୀତିମତ 2ଟା ଯାକ କରେ ତାହେଲେ ଦେହରୁ ଅଧେ ରୋଗ ଭଲ ହେଇଯିବ। କାରଣ ମାଙ୍କଡ଼ମାନେ ପ୍ରତ୍ୟେକ ସମୟରେ ଏଇ ତାଙ୍କ ମୁଦ୍ରା କରିକି ତାଙ୍କ ଦେହକୁ ନିର୍ମଳ ରଖନ୍ତି, ଆଉ ତାଙ୍କ ଦେହକୁ ରୋଗ ଆସିପାରେ ନା। ମଙ୍କି ମୁଦ୍ରା ମୁଁ ବାରମ୍ବାର କହିବାର କାରଣ ହେଉଛି କ'ଣ? ମଙ୍କି ମୁଦ୍ରା ଗୋଟେ ଏମିତିକା ମୁଦ୍ରା ଯେ କି 10ରୁ 20 ପ୍ରକାର ରୋଗ ଆଧାର ଭଲ କରିବ। ଆପଣମାନେ ନିଜେ ଦେଖନ୍ତୁ। ଆଉ ବସିଛୁ ଯଦି ଦେଖୁଛନ୍ତି ଆପଣ ନିଜକୁ ନିଜେ କରନ୍ତୁ, ଦେଖିବେ ଛାତି କତରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସବୁ ଶିରା ପ୍ରଶିରା ସମ୍ପ୍ରସାରଣ ହେବ, ଯାହାଦ୍ୱାରା କି ବ୍ଲଡ଼ ସାର୍କୁଲେସନ୍ ଏତେ ବଢ଼ିଆ ହେବ ଯେ କି ଆପଣଙ୍କ ଦେହକୁ ଆଉ ରୋଗ ଆସିବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ମଙ୍କି ମୁଦ୍ରା 21 ଥର। ଇଏ ଗୋଟେ ମଙ୍କି ମୁଦ୍ରା ଗଲା। ଆଉ ଗୋଟେ ପାତି ମାଙ୍କଡ଼ ଭଳିଆ ମଙ୍କି ମୁଦ୍ରା, ତାକୁ ବି 21 ଥର କରନ୍ତୁ। ରହିଲି ଆଜ୍ଞା। ଜୟ ଜୀବ। ପିତା ମାତା କି ଜୟ।